ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖବର। ମନ୍ତ୍ରୀ କହିଲେ, ବନ୍ଦ ହେବନି ରାସନ କାର୍ଡ଼ ଇ-କେୱାଇସି ପଞ୍ଜୀକରଣ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଯୋଗାଣକୁ ଆହୁରି ସ୍ୱଚ୍ଛ ଏବଂ ଗତିଶୀଳ କରିବାକୁ ରାସନ କାର୍ଡ଼ରେ ବର୍ଷ ବର୍ଷ ଧରି ଚୋରି କରୁଥିବା ହିତାଧିକାରୀଙ୍କୁ ଚିହ୍ନିବାକୁ ସରକାର ଇ-କେୱାଇସି ଲିଙ୍କ କରିଛନ୍ତି। ଏହି ଇ-କେୱାଇସି ନେଇ ବିଜ୍ଞପ୍ତି ବାହାରିବା ପରଠାରୁ କିଛି ଅସାଧୁ ବ୍ୟକ୍ତି ବିଶେଷ ଗରିବ ଓ ହିତାଧିକାରୀଙ୍କୁ ଡରାଇବା ଆରମ୍ଭ କରିଛନ୍ତି। ଏମିତି ବେଳରେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ହିତାଧିକାରୀଙ୍କୁ ଆଜି ଆଶ୍ୱସ୍ତ କରିଛନ୍ତି। ମନ୍ତ୍ରୀ କହିଛନ୍ତି କି, ଶେଷ ଲୋକର ଇ-କେୱାଇସି ନ ହେବା ପର୍ଯ୍ୟନ୍ତ ବନ୍ଦ ହେବନି ପଞ୍ଜୀକରଣ। ଏଥିରେ ପ୍ରାୟ 3.5 କୋଟି ଲୋକଙ୍କୁ ସାମିଲ କରିବାକୁ ରହିଛି। 2 କୋଟି ଲୋକଙ୍କର ଇ-କେୱାଇସି ସରିଛି। ଆହୁରି 1.5 କୋଟି ଲୋକଙ୍କର ପଞ୍ଜୀକରଣ ବାକି ରହିଛି। ସମସ୍ତଙ୍କର ସରିବା ବେଳକୁ ଆହୁରି ଦେଢ଼ ମାସ ଲାଗିଯିବ। ସମସ୍ତଙ୍କର ଇ-କେୱାଇସି ଲିଙ୍କ ପରେ ଫଲ୍ସ କାର୍ଡ଼ଧାରୀଙ୍କ ତଥ୍ୟ ସାମ୍ନାକୁ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ଫଲ୍ସ କାର୍ଡ଼ଧାରୀଙ୍କ ଚିହ୍ନଟୀକରଣ ପରେ ସେମାନଙ୍କ କାର୍ଡ଼ ଡିସ୍କ୍ୱାଲିଫାଇ ହୋଇଯିବ। ତାପରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।